ଇଂଲିଶରେ ଆମେ କଥା ନିଶ୍ଚିତ ହେଇପାରିବା। ସେଥିପାଇଁ ପ୍ରତ୍ୟେକଟି ଭିଡ଼ିଓରେ ଦିଆଯାଉଥିବା ଛୋଟ ଛୋଟ ଟ୍ରିକ୍ ଗୁଡ଼ିକୁ ଆମେ ପ୍ରାକ୍ଟିସ୍ କରିବା, ଯାହା ଅତି ସହଜ। ସେଥିପାଇଁ ଆମକୁ ଅଭ୍ୟାସର ଆବଶ୍ୟକତା ନିହାତି ଭାବରେ ରହିଛି। ତ ନିୟମିତ ଭାବରେ ଆମେ ଅଭ୍ୟାସରେ ପରିଣତ କରିଦେବା ପ୍ରତ୍ୟେକଟି ଭିଡ଼ିଓରେ ଥିବା ଛୋଟ ଛୋଟ ସହଜିଆ ଟ୍ରିକ୍ ଗୁଡ଼ିକୁ। ତ ଚାଲନ୍ତୁ ଆରମ୍ଭ କରିବା ଟ୍ରିକ୍ ନମ୍ବର 2। ଯେତେ ସବୁ ଓଡ଼ିଆର ସଂଖ୍ୟା ଆମେ ବର୍ତ୍ତମାନଠୁ ଆଉ ଓଡ଼ିଆରେ ଉଚ୍ଚାରଣ କରିବା ନାହିଁ, ତାକୁ ଉଚ୍ଚାରଣ କରିବା ସେଇ ସଂଖ୍ୟା ଗୁଡ଼ିକୁ ଇଂରାଜୀରେ। ଯେମିତି 1, 2, 3, 4, 5, 6, ଏସବୁକୁ ଆମେ ଓଡ଼ିଆରେ ଉଚ୍ଚାରଣ କରିବା ନାହିଁ, ତାକୁ ଇଂଲିଶରେ ଉଚ୍ଚାରଣ କରିବା, 1, 2, 3, 4 ଇତ୍ୟାଦି। ତ ଏହାର ଗୋଟେ ଏକ୍ସାମ୍ପଲ୍ସ ମଧ୍ୟ ଆମେ ନେଇପାରିବା। କାମଟିକୁ 2 ଦିନ ଭିତରେ ସାରିବାର ଅଛି, ଆମେ ଏଇଠି 2 ଡେଜ୍ ବୋଲି କହିପାରିବା, 2 ଦିନ ଆଉ କହିବା ନାହିଁ। ମେଡିସିନ ତିନି ଥର ଖାଇବାର ଅଛି, ଏଇଠି ଆମେ ଥ୍ରୀ ଟାଇମ୍ସ ବୋଲି ମଧ୍ୟ କହିଦେଇପାରିବା। ଏମିତି ବହୁତ ସାରା ଏକ୍ସାମ୍ପଲ୍ସ ମଧ୍ୟ ରହିଛି। ଆମେ ଇଂଲିଶରେ କଥା ହେଲା, ଓଡ଼ିଆରେ ଯେତେବେଳେ କଥା ହେଉଛେ, ସେତେବେଳେ ଏମିତି ଛୋଟ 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 ଯେଉଁ ଟ୍ରିକ୍ ଗୁଡ଼ିକ ଦିଆଯାଇଛି, ସେଇ ଟ୍ରିକ୍ ଗୁଡ଼ିକୁ ଆମେ ଧୀରେ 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 ୟୁଜ୍ କରିବା ଏବଂ ଆମେ ଇଂଲିଶ କହିବାର ଅଭ୍ୟାସକୁ ସମ୍ପୂର୍ଣ୍ଣ କରିବା।